अच्छा सर आप कौन आगे आम कटक अच्छा ये सालेपुर अच्छा ये मंदिर अच्छे बोले आप कौट इनफर्मेशन पाइले यूट्यूब रू देखिलु अच्छा अच्छा समस्त अपलोड कर देखिलु भल जगह बोधे बुलिया आसिलु केमती लगला एट्रो बहुत बढ़िया लगिला प्रथम थर गाड़ी चलाउथुल तो टिके डर लागुला किंतु तापर बहुत मजा लगिला किसी ओपिनियन दियंतु ए जगह विषय ने की बहुत भल मु आज ओडिशावासी को निवेदन करुच्ची समस्ते आसतु ए जगह आहुरी विख्यात हो धन्यवाद ଆପଣ ଏଠି କେବେଠାରୁ କାମ କରୁଛନ୍ତି ପୁରାଇ ଦେବା ଆମର ତ ଏଇଟା ବଂଶାନ କଲ୍ୟାଣ ପ୍ରଦାନ କରୁଛୁ ମୁଁ ବର୍ତ୍ତମାନ 87 ସାଲରୁ ରେଗୁଲାର ଆସିଛି ଏଇଟା ଏଠୁ କେତେ ଦୂର ହେଇଥାଉଛି ଟାଉନରୁ ଏଇଟା 5 କିଲୋମିଟର ଏଠା ମାଙ୍କର କିମ୍ବଦନ୍ତୀ ବିଷୟରେ କ'ଣ ଜାଣିଛନ୍ତି ମା ତ ଆମ କ୍ଷୀରଜାଙ୍କର ଇଷ୍ଟ ଦେବୀ ଆଉ ମା ଗୋଟେ 10 ବର୍ଷ ଝିଅ କିମ୍ବଦନ୍ତୀ ବିଷୟରେ କ'ଣ କ'ଣ ଅଛି ମାଙ୍କ ବିଷୟ କେବେ ପ୍ରସିଦ୍ଧି କେବେ ପୂଜା ଅର୍ଚ୍ଚନା ହୁଏ ଆଉ ଆମର ରଜାଙ୍କର ଇତିହାସରୁ ଯାହା ଇଏ କରୁଛୁ ମା ଏଠିକି 881 ସାଲରେ ଆସିଛନ୍ତି ଆମ ଚିକିଟିରେ କେଶବ ରାଉତରାୟ ବୋଲି ଜଣେ ରାଜା ଥିଲେ ତାଙ୍କ ପିରିୟଡରେ ମା ଏଠିକି ଆସିଛନ୍ତି ଆମ ଚିକିଟି ଗଡ଼ ପ୍ରତିଷ୍ଠା ହେଲାଠୁ ମା ଏଠି ଅଛନ୍ତି ମା କୋଠାରୀରୁ ବାଳକୁମାରୀ ରୂପ ହେଇକି ଆସିଛନ୍ତି କୋଉ ସମୟରେ ପର୍ବପର୍ବାଣି ପାଳନ କରାଯାଏ ଗହଳି ଜନଗହଳି କେବେ ମାଙ୍କର ବର୍ଷରେ ଥରେ ଶାରଦୀୟ ନବରାତ୍ର ପୂଜା ହୁଏ ଆଶ୍ୱିନ ମାସ ପ୍ରତିପଦାରୁ ଅଷ୍ଟମୀ ପର୍ଯ୍ୟନ୍ତ ଆଉ ପ୍ରତି ସଂକ୍ରାନ୍ତି ମଙ୍ଗଳବାର ପୂଜା ହୁଏ ପ୍ରାୟ କେତେ ଯାତ୍ରୀ ଆସନ୍ତି ଏଠୁ ଯାତ୍ରୀ ତ ଏଠି ବହୁତ ଆସୁଛନ୍ତି ପ୍ରାୟ ଦିନକୁ 20,000 25,000 30,000 ରହିବା ପାଇଁ କୌଣସି ଜାଗା ଅଛି ଏଠି ରହିବା ପାଇଁ ରାତ୍ରି ଯାପନ କରିବା ପାଇଁ ରାତି ଯାପନ କରିବା ପାଇଁ ବର୍ତ୍ତମାନ କରାହେଇଛି ପାନ୍ଥଶାଳା ତିଆରି ହେଇଛି ଖାଇବା ପିଇବା ବ୍ୟବସ୍ଥା କେମିତି ହୁଏ ଖାଇବା ପିଇବା ବ୍ୟବସ୍ଥା ମାଙ୍କର ପ୍ରସାଦ ମିଳୁଛି 12ଟା ଅଧେ ମାଙ୍କୁ ଭୋଗ ହଉଛି ଭୋଗ ହେଲା ପରେ ଯେଉଁମାନେ ପ୍ରସାଦ ସାରିବା ପାଇଁ କହିବେ ପ୍ରସାଦ ଦିଆହେଉଛି ଯେଉଁମାନେ ପ୍ରସାଦ ସାରିବା ପାଇଁ ଇଚ୍ଛା କରୁଛନ୍ତି ଆମକୁ 10ଟା ପୂର୍ବରୁ କହିବାକୁ ପଡ଼ିବ
अच्छा आज्ञा आपण कोड आछंती आमे कोरापुट जिला जयपुर रो आछू अच्छा कोरापुट जिला जयपुर रो आपण एते दूर आछंती बाइक रे आछंती ना बस रे आछंती ना मु बस जगे हमरो ब्रह्मपुर रे रिलेटिव रहउचंती सो सेठरो मु एठी बाइक जगे आछी केमति लागिला एटरो जगह बहुत भलो अछि अच्छा एटरो किछि मनलाखी स्थानटा केमति रहबो आपनकर मन रे मते तो बहुत भल लागला कोरापुट सहित प्राय सामंजस्य रहउछि ए जगहटा अच्छा आपण आपण जगह गला पर ए जो जगह विषय नहीं किसी इनफॉरमेशन दियंतु निश्चित निश्चित यह बहुत प्राकृतिक सौंदर्य भरपूर जगह आपण से पाखा पाखी जो गुप्तेश्वर अछि आगे से गुप्तेश्वर टू एटा केमति लागिला फरक कोन अछि फरक एटा जेहेतु आमे गुप्तेश्वरटा आमे एते घाटी नथिला बहुत घाटी रास्ता दे जाउछु अच्छा लागला एमती बुलवा को आसले जहाँ आमे यूट्यूब